ଆଜି ଅନୁଗୁଳ ବିଧାନସଭାର ବନ୍ଦା ଗ୍ରାମ ପଞ୍ଚାୟତରେ ମୋ ମାଟି ମୋଦେଶ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷମାନେ ସ୍ୱତଃପ୍ରଭୁତ ଭାବେ ଆସି ତାଙ୍କର ମାଟି ଧାନ କଲେ ଏବଂ ଅମୃତ କଳସରେ ମାଟି ଦେଲେ ବନ୍ଦାପନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ବାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଇଏ ଅନୁଗୁଳ ବିଧାନସଭାରେ ମୋ ମାଟି ମୋଦେଶ ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ସଙ୍ଗେ ସଙ୍ଗେ ଏହା ସଙ୍ଗେ ସଙ୍ଗେ ଆମର ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି ଏହା ଏଇ ଅମୃତ କଳସରେ ଏଇ ମାଟି ଦିଲ୍ଲୀ ଯିବ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏକ ଯୋଜନା କରିଛନ୍ତି ଅମୃତ ବାଟିକା ଏବଂ ଅମୃତ ବାଟିକା ତିଆରି ହେବ ବୀର ସହିଦମାନଙ୍କର ମଧ୍ୟ ମାଟି ତାଙ୍କ ପରିବାର ସହିତ ଗାଁ ଲୋକମାନଙ୍କଠାରୁ ମାଟି ଯାଉଛି ସଂଗ୍ରହ କରାଯାଉଛି ଏବଂ ସେଠାରେ ଅମୃତ ବାଟିକା କରାଯିବ ଏବଂ ସ୍ୱତଃପ୍ରଭୂତ ଭାବରେ ଜନସାଧାରଣଙ୍କର ଗୋଟିଏ ଆଗ୍ରହ ଉତ୍କଣ୍ଠା ଅଛି ଯେ ଘରୁ ବାହାରି ବନ୍ଦାପନା ସହିତ ମାଟି ସେମାନେ ଦାନ କରୁଛନ୍ତି ଅମୃତ କଳସରେ ମୋ ନାଁ ମଧୁସୂଦନ ପ୍ରଧାନ ମୁଁ ଜଣେ ସେନାବାହିନୀର ରିଟାୟାର୍ଡ଼ କର୍ମଚାରୀ ଆଜି ଆମର ବନ୍ଦା ପଞ୍ଚାୟତରେ ଅନୁଗୁଳ ଜିଲ୍ଲା ବନ୍ଦା ପଞ୍ଚାୟତରେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ସମାପ୍ତ ହୋଇଛି ଏ ପ୍ରୋଗ୍ରାମରେ ବହୁତ ଶତାଧିକ ଲୋକ ବଢ଼ିଚଢ଼ି କରି ହିସା ନେଇଛନ୍ତି ଏବଂ ସମସ୍ତେ ପ୍ରତି ପରିବାରର ଖୁଳିରେ ସମସ୍ତେ ମା'ମାନେ ଭଉଣୀମାନେ ସବୁ ମାଟି ଦେଇଛନ୍ତି ଏ ମାଟି ଆମର ଦିଲ୍ଲୀ ଯିବ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଏ ଯେଉଁ କଳସରେ ମାଟି ଯିବ ସେଠି ଯେଉଁ ସହିଦ ହୋଇଛନ୍ତି ଆମର ଯବାନମାନେ ତାଙ୍କ ପାଇଁ ଏଇଟା जो सी श्रद्धाजलि दिज्व सेना कर्मचारी माने एठे आम दु तीन जन सेना कर्मचारी उपस्थित अच्छा तेणु से मैंने आज आम देश आम पाई से लड़ुचार एवं देश सहयोग दौरान एक्साबिलदर कैलाश चंद्र साहू मैं सेना से दस साल हो गया निवृत्त हो चुका हूँ मोदी जी का ये जो प्रयास है मेरा देश मेरा माटी इसको हम हमारा पंचायत बंदा ग्राम पंचायत में बहुत स्वागत किया बहुत अजब अच्छा पदक है ये हमारा प्रधानमंत्री जी का ये मिट्टी जाके दिल्ली में हमारा शहीद जवानों के लिए बहुत अच्छा काम करेगा इसीलिए आप सब लोग जागृत रहिए और मोदी जी के सपोर्ट कीजिए